तो ब्रेंड बर्तमान आम को ये गुंफा अच्छे माँ वैष्णवी देवी ताकि पशार अच्छे चल टिक दूर आसु आसु मैं डाला बाजिगला आहरी ऊपर को जबार अच्छे से दूर से राउरकेला स्टील प्लांट देखा जा राउरकेला तो सेमती है स्टील प्लांट आपड़ जानते सब फास्ट आम ओडिशा किंतु ये पूरा नजारा अलग प्रकार देखा जाढ़ सीढ़ी चढ़वर अच्छे जस्ट स्टार्ट है बर्तमान अधा सीढ़ी आसचु टोटल सेडु आसलु आहरी ऊपर को जीवार अच्छे चलते भाई आम पूरा तेज अच्छा जल्दी जल्दी चल हालत खराब होगा
ଦେଖୁଛନ୍ତି ମାଙ୍କର ମନ୍ଦିର। ଇଏ ହେଉଛି ମାଙ୍କର ମନ୍ଦିର ଯେଉଁଠି ଆମେ ଟିକେ ଭୋଗ କଲୁ ଏବଂ ବର୍ତ୍ତମାନ ବାହାରକୁ ଯିବା। ଗୁମ୍ଫା ଭିତରେ ଅଛି ମନ୍ଦିରଟେ, ବହୁତ ବଢ଼ିଆ ଅଛି। କେବେ ଯଦି ରାଉରକେଲା ଆପଣମାନେ ଆସିବେ ଏଇ ଜାଗାକୁ ଆସିବ, କେବେ ଭୁଲିବେନି। तो वर्तमान आम आउ टे पहाड़ उपर की चढ़ापी के डिसाइड करलु, जोटा कि भाई कहले कि चढ़ीगले राउरकेला सिटी टोटाल देखा जीवो। तो जदि आम आसीचे गोटे गुड़ रे टोटाल शिकार कर चलते हालत पूरा खराब हो गला, झाड़ वाला बाहर की पूरा छेन छन। भाई भी ये बस आमको एवं आपर चढ़ पूरा तलु आसी पहाड़ शीर्ष जाए, खाली पत्थर, हालत खराब। आम पा बोटल आने भूली जाइ, जदि के नेक्स्ट आसपे पा बोटल निहत धरिक आसवे। चल अवस्था पूरा बार पंदर ये हूँ टोटल राउरकेलार सौंदर्य। आपण मन पे केते कष्ट करिया पड़ुछे, लाइक कमेंट शेयर सब्सक्राइब करिया बिल्कुल भूलिबे नी। एक रे तो राती अनिद्रा, सेकेंड रे सकाळ सकाळ पहुँची किसी खाई नथिली, आसीगली एडिये वीडियो बनैबाक, हालत पूरा खराब। आहुरी दूर को जबार अच्छे तल को ओल्लार अच्छे। हो चलो तो जीवा जल्दी बाहर जा, बहुत जोर है, गोड़ हाथ पूरा दरज हो गला। ये तो ऊपर को चढ़ के जीवा आसवा पानी नहीं।
ନେକ୍ସଟ ଆପଣ ଯେବେ ବି ଆସିବେ ପାଣି ବୋଟଲ୍ ନିହାତି ଧରିକି ଯିବେ, ନହେଲେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବେ। ମୋର ତ ବାନ୍ତି ହେଇଗଲା ଏତେ ଉପରକୁ ଯାଇକି ଚାଲି ଚାଲିକା। ସୋ ଆପଣଙ୍କ ସହିତ ସେମିତି ନ ହଉ, ପାଣି ବୋଟଲ୍ ନିହାତି ନେଇକି ଯିବେ। ତ ଚାଲନ୍ତୁ ଯିବା ହନୁମାନ ବାଟିକା, କ୍ରେଜ୍ ଏବେ ବି ଅଛି ମା ବୁଲିବାର, ଚାଲନ୍ତୁ। ଫ୍ରେଣ୍ଡ ଇଏ ହେଉଛି ହନୁମାନ ବାଟିକା, ଯେଉଁଠିକି ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ବୈଷ୍ଣବଦେବ ଟେମ୍ପଲ୍ରୁ ହାଲତ ତ ଖରାପ ହେଇଥିଲା, ଏଠିକି ଆସିଗଲା ପରେ ଆଉ ଗୋଟେ ଅଲଗା କ୍ରେଜ୍ ମିଳିଯାଇଛି। କେତେ ସୁନ୍ଦର ଜାଗାଟେ ହେଇଛି, ଆପଣ ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଅଧିକା କ'ଣ କହିବି ଦେଖନ୍ତୁ। ହନୁମାନ ବାଟିକା ଭିତରେ ଆପଣଙ୍କୁ ଢେର ସାରା ମନ୍ଦିର ମିଳିଯିବ, ମାଁ ଚର୍ଚିକା ମନ୍ଦିର ମିଳିଯିବ, ପର୍ଶୁରାମ ମନ୍ଦିର ମିଳିଯିବ, ଏବଂ ତାରିଣୀ ମନ୍ଦିର, ବହୁତ ବହୁତ ସାରା ମନ୍ଦିର ଅଛି। ଦେଖନ୍ତୁ ଏଇଠି ଗୋଟେ ସୁନ୍ଦର ମନ୍ଦିରଟେ ଅଛି, ଏଇଟା ସମଲେଶ୍ୱରୀ ମନ୍ଦିର ନାଇଁ, ହଁ ସମଲେଶ୍ୱରୀ ମନ୍ଦିର, ଏଇଠି ଦେଖିପାରୁଥିବେ ଆପଣ ମାଁ ସମଲେଶ୍ୱରୀଙ୍କ ମନ୍ଦିର ଯେମିତି ସେମିତି ବିଲକୁଲ ଗୋଟେ ମନ୍ଦିର କରାଯାଇଛି। ଏଇଠି ଏଇଟା ହେଉଛି ମାଁ ସନ୍ତୋଷୀ ମା ମନ୍ଦିର, ଆଉ ସାମ୍ନାରେ ପ୍ରଭୁ ହନୁମାନଜୀଙ୍କ ପାଦ ଦର୍ଶନ ଆପଣଙ୍କୁ ଦେଖାଯାଉଥିବ। ଯେଉଁଠିକି ସାମ୍ନାରେ ଆମର ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି, ତା ପଛପଟରେ ବଜରଙ୍ଗ ବଲୀ ହନୁମାନ। ରାଉରକେଲାର ସବୁଠୁ ବଡ଼ ମୂର୍ତ୍ତି ଯେଉଁଟାକି ଆମର ହନୁମାନ ବାଟିକାରେ ହନୁମାନ ମୂର୍ତ୍ତି ଅଛି, ହୁଏତ ଏଇଟା ମୁଁ ଯେତିକି ଶୁଣିଛି ଇଣ୍ଡିଆର ସବୁଠୁ ବଡ଼, କିନ୍ତୁ ହେଇନଥାଇପାରେ, ଇଣ୍ଡିଆର ସବୁଠୁ ବଡ଼ ହେଇନଥାଇପାରେ, କିନ୍ତୁ ଏଇଠି ହେଉଛି ପ୍ରଭୁ ମହାବୀରଙ୍କର ମନ୍ଦିର, ଯେଉଁଟାକି ଏତେ ବଡ଼ ଅଛି ମୂର୍ତ୍ତି। ସୋ ଫ୍ରେଣ୍ଡ ହନୁମାନ ବାଟିକା ଆମର ବୁଲାବୁଲି ସରିଗଲା, ବେଶୀ କିଛି ଆମେ ବୁଲିକି ଆଉ ମାନେ ଟାଇମ୍ ବି ବହୁତ ଅଧିକ ହେଇଗଲାଣି, ମୋତେ ପୁଣି ଇଭେଣ୍ଟ ମଧ୍ୟ ଯିବାର ଅଛି, ଗଭର୍ଣ୍ଣମେଣ୍ଟ ଇଭେଣ୍ଟ ଯେହେତୁ ଅଛି ଟିକେ ଜଲ୍ଦି ପହଞ୍ଚିବାର ମଧ୍ୟ ଅଛି, ଏଇଠୁ ଡାଇରେକ୍ଟ ଯିବା ରୁମ୍କୁ, ରାସ୍ତାରେ କିନ୍ତୁ କିଛି ଖାଇକି ଯିବା। ଭାଇ ଆମର କହିବେ କେଉଁଠି ଭଲ ଖାଇବା ମିଳୁଛି। ହନୁମାନ ବାଟିକା ପାଖରେ ଗୋଟେ ସ୍ତ୍ରୀ ଶକ୍ତି ଧାମ ନୂଆ ମନ୍ଦିର ହୋଇଛି, ଯିଏକି ମୋତେ ଭାଇ ସଜେଷ୍ଟ କଲେ କି ଭାଇ ଚାଲ ସେଇଠିକି ଯିବା ବୁଲି ଦେଇକି ଆସିବା। ତ ସେପଟେ ସାମ୍ନାରେ ଗେଟ୍ ଅଛି, ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ମନ୍ଦିରଟା ବହୁତ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ନୂଆ ମନ୍ଦିରଟେ କିନ୍ତୁ ବହୁତ ବଢ଼ିଆ ସୁନ୍ଦର କରାଯାଇଛି ଭାଇ, ଯେମିତି କହିଲେ ନୂଆ ମନ୍ଦିର ରିସେଣ୍ଟ ଏବେ ଓପନିଂ ହେଇଛି, ଚାଲ ଯିବା ଭାଇ ବୁଲିକି ଆସିବା। ମୁଁ ଆସିଗଲେ କିନ୍ତୁ ବହୁତ ବଢ଼ିଆ ମନ୍ଦିର ହେଇଛି, ବହୁତ ବଢ଼ିଆ। ତ ଭିତରେ ଭିଡ଼ିଓ କରିବାକୁ ଯେହେତୁ ମନା, ମୁଁ ଭିଡ଼ିଓ କରିପାରିଲିନି, କିନ୍ତୁ ଆପଣମାନଙ୍କୁ କହିଦେବି କି ହନୁମାନ ମନ୍ଦିର ଯେଉଁ ଆମର ହନୁମାନ ବାଟିକା ଅଛି ତା ବ୍ୟାକ୍ ସାଇଡ଼୍ରେ ଏଇଟା ନୂଆ ମନ୍ଦିରଟା ହେଇଛି, ଯଦି ଆପଣ କେବେ ଆସିବେ ନିଶ୍ଚୟ ବୁଲିକି ଯିବେ। ଧନ୍ୟବାଦ। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ମୁଁ ଆସି ପହଞ୍ଚାଇଛି ମେ ଫେୟାର୍ର ସାମ୍ନାରେ, ଯେଉଁଠିକି ଇଡ଼ଲି ଚକୁଳି ବହୁତ ବଢ଼ିଆ ମିଳେ, ଯାହାର ନାଁ ହେଉଛି ଗଣେଶ ପାଓ ଭାଜି। ଏଇଠି କିନ୍ତୁ ବହୁତ ବଢ଼ିଆ ଇଡ଼ଲି ଚକୁଳି ମିଳେ, ମୋତେ ନେଇକି ଆସିଛନ୍ତି ଭାଇ, ଜବରଦସ୍ତ ଭିଡ଼ ବି ଅଛି, ଏଠି ଦେଖିପାରୁଥିବେ ଭିଡ଼ ବି ଜବରଦସ୍ତ ଅଛି। ଚାଲ ଯିବା ଖାଇବା ଟେଷ୍ଟ କରିବା ଆଉ। ରେଟ୍ରେ ଭିଡ଼ ଦେଖୁଛନ୍ତି, ଜବରଦସ୍ତ ଭିଡ଼।
सो फ्रेंड ये आज जाइए मोर चकुली जोटी आम बस कि गाड़ी ही खाइबा ताकि सही भिड़ बहुत अच्छी आओ खरा लगुच चकार टेस्ट बहुत बढ़िया अच्छे भाई मत नहीं एक्चुअली थैंक यू सकाल टिफिन टा जमीगला गरम गरम खाइबार मजा ही अलग फ्रेंड बर्तमान मुसिक पहुंच जाइए रूम रे बाहर बुलाबूली कली गोटे बहुत बड़े चकुली मिलला है खाली जदि आपर्तंत भिड को देखते लाइक कमेंट शेयर सब्सक्राइब करेंगे बिल्कुल भूलें पुणी देखा आप नेक्स्ट भिडियो जय जगन्नाथ आउ नेक्स्ट भिडियो आज किसी स्पेशल होबार अच्छे बास देखु था।